ମହା ଆଡମ୍ବର ସହକାରେ ଆୟୋଜିତ ହୋଇଯାଇଛି ଗୁଣପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକର ବନ୍ଧୁ ମିଳନ। ଉପସ୍ଥିତ ହେଲେ ଗୁଣପୁର ଉପଖଣ୍ଡର ସମସ୍ତ ବ୍ଲକରୁ କିଛି କିଛି ସଦସ୍ୟ। ସଂଘର ଆଇନ ପରାମର୍ଶଦାତା ଓ ଉପଦେଷ୍ଟାଙ୍କୁ କରାଗଲା ସମ୍ବର୍ଦ୍ଧିତ ଓ ଅଭିବାଦନ। ରାୟଗଡ଼ା ଜିଲ୍ଲା ଗୁଣପୁରର ସ୍ଥାନୀୟ ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ସଂଘର ଆବାହକ ଶ୍ରୀ ଶକ୍ତି ଦାସଙ୍କ ଆହ୍ୱାନ କ୍ରମେ ଗୁଣପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘର, ଅର୍ଥାତ୍ ଗୁଣପୁର ଉପଖଣ୍ଡର ସମସ୍ତ ବ୍ଲକରୁ କିଛି କିଛି ସାମ୍ବାଦିକଙ୍କୁ ନେଇ ବନ୍ଧୁ ମିଳନ ଓ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ସାଙ୍ଗକୁ ସଂଘର ସାଧାରଣ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ବୈଠକରେ ଚଳିତ ବର୍ଷ ପାଇଁ ସଂଘର ସଭାପତି ଭାବେ ଶ୍ରୀ ପ୍ରଶାନ୍ତ କୁମାର କର, କାର୍ଯ୍ୟକାରୀ ସଭାପତି ଭାବେ ଶ୍ରୀ ଇପିଲ ସିୱାରିସ, ଉପସଭାପତି ଭାବେ ପିଙ୍କି ମହାପାତ୍ର, ସାଧାରଣ ସମ୍ପାଦକ ଭାବେ ରବୀନ୍ଦ୍ର କୁମାର ପଣ୍ଡା, ସଂଗଠନ ସମ୍ପାଦକ ଭାବେ ଶ୍ରୀ କିରଣ କୁମାର ପାଣିଗ୍ରାହୀ, ସହ ସମ୍ପାଦକ ଭାବେ ଶ୍ରୀ ତ୍ରିପତି ବିଡ଼ିକା ଏବଂ କୋଷାଧ୍ୟକ୍ଷ ଭାବେ ଶ୍ରୀ ରଞ୍ଜିତ କୁମାର ପାଢ଼ୀ ସର୍ବସମ୍ମତିକ୍ରମେ ମନୋନୀତ କରାଗଲା। ଏହି କାର୍ଯ୍ୟକ୍ରମରେ ସଂଘର ଆଇନ ପରାମର୍ଶଦାତା ଶ୍ରୀ ପ୍ରଦୀପ କୁମାର ଦାସଙ୍କୁ ସରକାରୀ ସ୍ୱତନ୍ତ୍ର ଓକିଲ ଭାବେ ନିଯୁକ୍ତି ମିଳିବା ସହ ସଂଘର ଉପଦେଷ୍ଟା ଶ୍ରୀ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସଙ୍କୁ ସରକାରୀ ସହକାରୀ ଓକିଲ ଭାବେ ନିଯୁକ୍ତି ମିଳିଥିବାରୁ କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ ଓ ଅଭିବାଦନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଇନ ଉପଦେଷ୍ଟା ଶ୍ରୀ ପ୍ରଦୀପ ଦାସ ସାମ୍ବାଦିକମାନଙ୍କୁ ଆହ୍ୱାନ ଦେଇ କହିଥିଲେ, ସାମ୍ବାଦିକ ସମାଜର ଜାଗ୍ରତ ପ୍ରହରୀ ହୋଇଥିବା କାରଣରୁ ପ୍ରତ୍ୟେକ ପ୍ରହର ସାମ୍ବାଦିକ ସଜାଗ ଓ ସଚେତନ ରହିବା ଉଚିତ। ଅନ୍ୟତମ ଅତିଥି ଭାବେ ଗୁଣପୁର ପୌର ପରିଷଦ ଉପାଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ଗୌଡ଼, ଗୁଣପୁର ଓକିଲ ସଂଘ ସଭାପତି ଶ୍ରୀ ଗୌରୀଶଙ୍କର ଦାସ, ଗୁଣପୁର ଆଦର୍ଶ ଥାନା ଏସ୍ଆଇ ଶ୍ରୀ ବିଘ୍ନେଶ୍ୱର ସାହୁ ଓ ହେମଲତା ଶବର ଉପସ୍ଥିତ ରହି ସଂଗଠନର ଅନନ୍ୟ ପ୍ରୟାସକୁ ସାଧୁବାଦ ଦେଇ ଅବିରତ ସଂଗଠିତ ହୋଇ କାର୍ଯ୍ୟ କରିବାକୁ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସମସ୍ତ ସାମ୍ବାଦିକ ବନ୍ଧୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଇପିଲ ସିବାରେସ ଓ ଗୁଣପୁରରୁ ସନ୍ତୋଷ କୁମ୍ଭାରଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍।